ଆଜି ଆମେ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲୁ? ଶତକଡ଼ା, ଶତକଡ଼ା ବିଷୟରେ ପଢ଼ିଥିଲୁ। ତ ସମସ୍ତଙ୍କୁ ବୁଝା ପଡ଼ିଲା ହାରାହାରି, ହେଲା? ହାରାହାରି ମାନେ କ'ଣ ବୁଝୁଛ, କିଏ କହିପାରିବ? ହରିବା। ହଁ। କାଟାକାଟି କରିବ। କ'ଣ କହିଲ? କ'ଣ ବୁଝୁଛ ହାରାହାରି ମାନେ? ହରିବା, ହରଣ କରିବ ବା କାଟା କରିବ। ନା, ହରଣ ନାହିଁ। ହାରାହାରିକୁ ଆମେ ଇଂଲିଶରେ କ'ଣ କହୁ? ଏଭରେଜ। ଏଭରେଜ ଶୁଣିଥିବ, ଶୁଣିଛ ଏଭରେଜ ବିଷୟରେ? ହଉ, ମୁଁ ଗୋଟେ ଉଦାହରଣ ଦଉଛି, ହେଲା? ମାର୍କ, ପରୀକ୍ଷାର ମାର୍କ ନେବା, ହେଲା? କାହାର ଏକ୍ଜାମ୍ପଲ୍ ଦେବି କହ? ଗଣେଶର ଏକ୍ଜାମ୍ପଲ୍ ଦେବି, ହେଲା? ଗଣେଶ, ତମର କେତେଟା ୟୁନିଟ୍ ଟେଷ୍ଟ ହେଉଛି ବର୍ଷକୁ? ୟୁନିଟ୍ ଟେଷ୍ଟ ହେଲେ ଏକକ ପରୀକ୍ଷା କେତେଟା ହେଉଛି? ଚାରି। ଛଅଟା। ହଁ ହଁ, ଚାରିଟା ହୁଏ ନା? ଆଚ୍ଛା, ଗଣେଶ ଛଅଟା କୁଆଡୁ, ଚାରିଟା ହଉଛି ସବୁଟା ମିଶେଇଲେ। ଆଚ୍ଛା, ଗଣେଶର, ଆମେ ଗଣେଶର ମାର୍କ ଦେଖିବା। କୋଉଟାରେ ଦେଖିବା? ଗଣିତରେ, ହେଲା? ସମସ୍ତେ ମନ ଦେଇକି ଶୁଣିବ, ହେଲା? ଗଣିତ ମାର୍କ ଦେଖିବା, ଚାରିଟା ଯାକ ଏକକ ପରୀକ୍ଷାରେ କେତେ ଆଣୁଛି ସେ, ହେଲା? ତ ପ୍ରଥମ ଏକକରେ ସେ ପ୍ରଥମଟାରେ ଆଣିଲା 25 ମାର୍କରୁ ଆଣିଲା 16 ଆଣିଲା, ହେଲା? ଠିକ ଅଛି। ତାପରେ ଦ୍ୱିତୀୟ ଏକକରେ ଆଣିଲା 20 ଆଣିଲା। ଠିକ ଅଛି? ଶୁଭୁଛି ସମସ୍ତଙ୍କୁ? ଶୁଭୁଛି ତ? ତ ପ୍ରଥମରେ କେତେ ଆଣିଲା? 16 ଆଣିଲା। ଦ୍ୱିତୀୟରେ କେତେ ଆଣିଲା? 16, 20। 20। ହଁ, ତ ସମସ୍ତେ ଦେଖୁଛ ତ? ତାପରେ ତୃତୀୟରେ କେତେ ଆଣିଲା? କେତେ ଆଣିଲୁ ରେ? କ'ଣ ଗଣେଶ, ଟିକେ ପଢା କମ ହେଇଗଲା ତୋର, 18 ମାର୍କ ଆଣିଲା। ଚତୁର୍ଥରେ ସେ ଆଣିଲା 24 ମାର୍କ, ହେଲା? ତ ଏଇଟା ସବୁ ତାର ଗଣିତରେ ମାର୍କ, ହେଲା? ତ ଚାରିଟା ଏକକ ପରୀକ୍ଷାରେ ତାର ମାର୍କ। ଆମକୁ ଏବେ କ'ଣ କାଢ଼ିବାର ଅଛି? ସିଏ ଏଇଠି ବର୍ଷରେ ଯୋଉ ଚାରିଟା ଯାକ ଏକକ ପରୀକ୍ଷାରେ ଏଭରେଜ କେତେ ଆଣିଲା। ଏଭରେଜ ମାନେ ହାରାହାରି କେତେ ମାର୍କ ଆଣିଲା। ଏବେ କହିପାରିବ ହାରାହାରି ମାନେ କ'ଣ? ଗୁରୁଜୀ, ମିଶେଇବା। ହୁଁ ହୁଁ ମିଶା ହବ। ମୁଁ ଅର୍ଥ ପଚାରୁଛି। ହାରାହାରି ମାନେ କ'ଣ ପାଇଁ ଆମେ ୟୁଜ୍ କରୁଛୁ? ମାନେ ସେ ଯଦି ଗୋଟେ ଥର ପରୀକ୍ଷା ହେଉଛି, ମିନିମମ୍ କେତେ ଆଣୁଛି, ମାନେ ଅତି କମରେ ସେ କେତେ ମାର୍କ ଆଣୁଛି, ସେଇଟା ହେଉଛି ତାର ହାରାହାରି, ହେଲା? ଅର୍ଥ ବୁଝ ସମସ୍ତେ, ହେଲା? କେମିତି କରିବାଟା ମୁଁ କହିବି ସେଇଟା। ହାରାହାରି ମାନେ ଅତି କମରେ ସେ କେତେ ମାର୍କ ଆଣୁଛି, ହେଲା? ଗୋଟେ ଥର ପରୀକ୍ଷା ହେଲା। କ'ଣ କରିବା ତାକୁ ହାରାହାରି ପାଇଁ? ସମସ୍ତେ ଏଟାକୁ ମିଶେଇବା। ମିଶାଅ, କେତେ ଆସୁଛି? 6, 8, 4, କେତେ ହେଲା? 6, 8 ମିଶେଇଲେ 78। 14, 4, 18। ମିଶାଅ। 6, ଗୁରୁଜୀ। ଠିକ ଅଛି, ଦେଖିଲ? ଗୁରୁଜୀ, 6 ହେଇଥାନ୍ତା। ଠିକ ଅଛି? ହଁ ଗୁରୁଜୀ, ଠିକ ଅଛି। ଆଚ୍ଛା, ସେଇଟା କେତେ ହେଲା? ଏଇଟା କ'ଣ ଲେଖିବି? ମୋଟ, ହେଲା? ସମସ୍ତେ ମନ ଦେଇକି ବୁଝ, ତାପରେ ମୁଁ ତୁମକୁ ଶିଖେଇବି କ'ଣ ହାରାହାରି, ହେଲା? ମୁଁ ଏଇଟା ଲେଖି ଦଉଛି। ତ ମୋଟ ମାର୍କ କେତେ ଆଣିଲା? 78। ଆମେ କ'ଣ କାଢିବା? ହାରାହାରି। ଆଚ୍ଛା, କେତେଟା ଏକକ ପରୀକ୍ଷା ଥିଲା ଏଠି? ଚାରିଟା, ଚାରିଟା। ତ ଆମେ କ'ଣ କରିବା? ମୋଟ ବାଇ କେତେଟା ପରୀକ୍ଷା ଥିଲା? ଚାରିଟା ପରୀକ୍ଷା ଥିଲା। ଚାରିଟା। ମୋଟ କେତେ ଆସିଲା? ମୋଟ କେତେ ଆସିଛି ଆମର? 78, 78। ହଁ, ତ 78 ଆସିଥିଲା। ଆଉ ଏଇଟା କାହାର ସୂତ୍ର? କାହାର? ହାରାହାରି, ହେଲା? ଚାରି ନାଇଁ। ଗୁରୁଜୀ, କରିବୁ। ହଁ, ଲେଖ ମୋଟ। ତାପରେ ଏଠି ହେଉଛି ଏ ଏ ସୂତ୍ର ଲେଖ ସମସ୍ତେ, ମନେ ରଖ। ହାରାହାରି ଏମିତି କାଢ଼ିବ, ହେଲା? ଏଇଟା ଲେଖି ସାର, ତାପରେ ଏଇଟା କରିବା, ହେଲା? ଲେଖି ସାରିଲ? ହଁ ଗୁରୁଜୀ। ଆଚ୍ଛା, ଗଣେଶର ହାରାହାରି ମାର୍କ କେତେ ଆସିବ ଏଠି? ସେ ମୋଟ କେତେ ଆଣିଛି? 78, ହେଲା? ଆଉ ଏଠି ଯୋଉ ରାଶି ସଂଖ୍ୟା ଅଛି, ରାଶି ସଂଖ୍ୟା ବୋଲେ କେତେଟା ପରୀକ୍ଷାର ଆମେ ହାରାହାରି କାଢୁଛୁ? କେତେଟା ପରୀକ୍ଷାର? ଚାରିଟା, ଚାରିଟା। ଭେରି ଗୁଡ୍। ତ ଆମେ ଏଠି ହାରାହାରି କାଢିବା, କେତେ ଆସିବ କାଢିକି ଦେଖ। ଚାରି ହରଣ କର, 78ରେ ଚାରି ହରଣ କର, କେତେ ଆସିବ କାଢି କହିଲ। ଚାରି ଏକ ଚାରି। ଦୁଶୁଛି ସମସ୍ତଙ୍କୁ? ଗୁରୁଜୀ, 19.5। ହୁଁ, ତୁମମାନେ କାଢିକି ଦେଖ। ଚାରି ଏକ ଚାରି, କେତେ ରହିଲା? ତିନି ରହିଲା। ଚାରି ନୂଆ 36, ଦଶମିକ କଲାରୁ ଦୁଇଟା 20 ହେଇଗଲା। ବୁଝୁଛି ତ ଦଶମିକ ନା ଭୁଲିଗଲ? ଚାରି ପଞ୍ଚା 20। ତ ଏଇଟା ହେଇଗଲା ତାର ହାରାହାରି, ହେଲା? କଷ୍ଟ ଅଛି କିରେ? ସିମ୍ପଲ, ଖାଲି ହରଣ କରିବ, ହେଲା? କଷ୍ଟ ଅଛି କି? ନାଇଁ ଗୁରୁଜୀ, ସହଜ ଅଛି। ହାରାହାରି ମାନେ କ'ଣ? ଅତି କମରେ ସେ କେତେ ମାର୍କ ଆଣୁଛି। ମାନେ ଏଇଠି ତମର ସେ ଚାରିଟା ଯାକ ଆମର ଏକକ ପରୀକ୍ଷାରେ, ମନେକର ସେ ଯଦି ଗୋଟେ ପରୀକ୍ଷା ହେଉଛି, ସେ ଗୋଟେ ପରୀକ୍ଷାରେ ଅତି କମରେ କେତେ ମାର୍କ ସେ ଆଣୁଛି, ସେଇଟା ହେଉଛି ତାର ହାରାହାରି, ହେଲା? ବୁଝିପାରିଲ? ଆଚ୍ଛା, ତମମାନେ ଆଉ ଗୋଟେ ମୁଁ ଏବେ କରୁଛି, ତମମାନେ ତାର କାଢ଼ିକି ହାରାହାରି ଦେଖେଇ ପାରିବ। କୋଶ୍ଚିନ୍ ଦଉଛି, ହେଲା ତ? ଏଇଟା ବୁଝିଲ ସମସ୍ତେ? ଲିଭେଇ ଦେବି? ହଁ ଗୁରୁଜୀ। ମନେକର ଆଶୁତୋଷ କ୍ରିକେଟ ଖେଳୁଥିଲା। ଆଶୁତୋଷର 5 ଦିନ, 5 ଦିନ ସେ ବ୍ୟାଟିଂ କଲା, ହେଲା? ବ୍ୟାଟିଂ କଲାରୁ ତାର 5 ଦିନ ଯାକର ସ୍କୋରର ମୁଁ ଲେଖୁଛି ନମ୍ବର, ହେଲା? ଫାର୍ଷ୍ଟ ଦିନ ସେ ମାରିଲା 17, 17 ରନ୍ ମାରିଲା, ହେଲା? ସେକେଣ୍ଡ ଦିନ ମାରିଲା 28 ରନ୍ ମାରିଲା। ଥାର୍ଡ ଦିନ ଜିରୋରେ ଆଉଟ୍ ହେଲା, ହେଲା? ଫୋର୍ଥ ଦିନ 51 ମାରିଲା ଆଉ ଫିଫ୍ଥ ଦିନ 68 ମାରିଲା। ଠିକ ଅଛି? ତ ଆମେ ଆର ହାରାହାରି କାଢିବା, ହେଲା? କିଏ କାଢି ପାରିବ? କ'ଣ କରିବା କହିଲ? ଗୁରୁଜୀ, ମୁଁ କାଢିପାରିବି। କ'ଣ କରିବା, କିଏ କହିପାରିବ? ଆଶୁତୋଷ, କହିଲୁ କ'ଣ ହବ? ତୁ ମାରିଛୁ ରନ୍ ଏତିକି, କୁହ। ଯେ ସବୁ ଯାକକୁ ମିଶେଇକିନା। ହଁ, ତ ସମସ୍ତେ କ'ଣ କରିବ ଫାର୍ଷ୍ଟ? ହଁ, ସମସ୍ତେ ଫାର୍ଷ୍ଟ ଏଇଟା ମିଶାଣ କରିବ, ହେଲା? ଉପରେ ସବୁ ମିଶେଇ ଦବ, ହେଲା? ମିଶାଅ, ମିଶେଇକି ଲେଖ। ଏମିତି ଲେଖିଦିଅ, 17 ପ୍ଲସ୍ 28 ମିଶାଣ 0 ମିଶାଣ 51 ମିଶାଣ 68। କର ସମସ୍ତେ, କାଢିକି ଲେଖିଲ। 164। ହଁ। 164। କାହା ସହିତ ହରଣ ହବ? ତଳେ କେତେ ଲେଖିବି? ଲବ ଲେଖିଲି ଏତିକି। ଏକ, ଦୁଇ, କେତେଟା ସଂଖ୍ୟା ଅଛି? କେତେଟା ସଂଖ୍ୟା ଅଛି ସେତେଟା ଲେଖିଦବା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚଟା ସଂଖ୍ୟା ଅଛି, ହେଲା? ତ ମୁଁ କ'ଣ ଲେଖିବି? ଠିକ ଅଛି? ସମସ୍ତେ ବୁଝୁଛ ନା କଷ୍ଟ ଅଛି? ଓଏ। ହୁଁ ହୁଁ ଗୁରୁଜୀ, ଆନ୍ସର ଆସିଲା। ହଁ, କେତେ ଆସିଲା ମିଶ୍ରଣ କଲାରୁ? 32.8। ଆରେ, ଏଇଟା ମିଶେଇଲାରୁ କେତେ ଆସିଲା? ମୋଟ କେତେ ଆସିଲା ଇଗ୍ନିଶା? 164। 160। 164। ହଁ, ଠିକ ଅଛି। ତ ଆମେ କ'ଣ କରିବା? ହରଣ କରିବା। କେତେ ଆସିବ? ପାଞ୍ଚ ତିରି 15। ତମେମାନେ ହରଣ କର, ମୋ ବେଳେ ଡାଇରେକ୍ଟ କରୁନି, ହେଲା? ପାଞ୍ଚ ତିରି 15, ପାଞ୍ଚ ଦୁଗୁଣେ 10, ପାଞ୍ଚ ଅଷ୍ଟା 40। ଏଇଟା ହେଲା। 8। ହଁ, ଏଇଟା ହେଇଗଲା ତାର ହାରାହାରି। ମାନେ ହାରାହାରି ମାନେ କ'ଣ ହେଲା? ସିଏ ଯଦି ଖେଳୁଥିଲା 5 ଦିନ ଯାକ, ସିଏ ବ୍ୟାଟିଂ କରିବାକୁ ଗଲେ ଅତି କମରେ ସିଏ 32 ରନ୍, ଅତି କମରେ ସିଏ 32 ରନ୍ ମାରୁଥିଲା, ହେଲା? ଏଇଟା ହଉଛି ହାରାହାରି। ବୁଝିପାରିଲ? ହାରାହାରିର ଅର୍ଥ ବୁଝିଲ ସମସ୍ତେ ନା କଷ୍ଟ ଅଛି? ହଁ ଗୁରୁଜୀ। ବହିରେ କିଛି ଉଦାହରଣ ଅଛି, କର। ବହିରେ ମୁଁ ଗୋଟେ ଉଦାହରଣ କହିଦଉଛି, ବାକି ସମସ୍ତେ କରିବ, ହେଲା? ଠିକ ଅଛି, ଗୋଟେ କହିଦଉଛି, ହେଲା? ପେଜ ନମ୍ବର 136, ଜଲ୍ଦି କର। ଗୁରୁଜୀ, 7.5 କି? 7.5ଟା ତାର ଅନୁଶୀଳନୀ। ମୁଁ ଉଦାହରଣ କଥା କହୁଛି। 136 ପେଜରେ ଉଦାହରଣ 1 ଦେଖ, ହେଲା? ଗୋଟେ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ତମର କେତେ ପିଲା ଥିଲେ ଲେଖିଛି। ପ୍ରଥମରେ କେତେ ଥିଲେ? ଡାକ ମତେ ଗୋଟେ। 32, ଡାକ। 32, 32, 40, 48। 48, ହଁ, ତାପରେ? 40। 48 ପରେ 30। 38। ହଁ, ତାପରେ? 45, 36, 36। ହଁ, ତ ପ୍ରଥମରୁ ସପ୍ତମ ଯାଏଁ କ୍ଲାସର ପିଲାଙ୍କର ସଂଖ୍ୟା ଏଇଟା ହେଲା। ତ ଆମକୁ କ'ଣ କହିଛି ସିଏ? ଶ୍ରେଣୀ ପ୍ରତି ହାରାହାରି କେତେ ପିଲା ନାମ ଲେଖାଇଥିଲେ? ତ ଆମେ କ'ଣ କରିବା? ଆର ହାରାହାରି କାଢ଼ିବା। କ'ଣ କରିବା? ସହଜ କି ନାହିଁ? କ'ଣ କରିବା? ସମସ୍ତେ ପ୍ରଥମେ ସବୁ ଯାକ ଏଟାକୁ ମିଶେଇ ମିଶେଇ ଦବା ସମସ୍ତେ, ହେଲା? ମିଶାଅ। ଗୁରୁଜୀ, 10 ଦୃଷ୍ଟି। ନିଜେ ମିଶେଇବ ଆଉ କାଲକୁଲେଟର କାଢିକି ମିଶେଇ ଦବନି, ହେଲା? ଠିକ ଅଛି। ଆଉ ତଳେ କ'ଣ ଲେଖିବା? ମିଶାଣ କଲା ପରେ ହରଣ କରିକି କାହା ସହିତ ଲେଖିବା? କେତେ ଲେଖିବା? ଏକ, ଦୁଇ, 7। କେତେଟା ସଂଖ୍ୟା ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ସାତଟା ଅଛି। ତ ମୁଁ ସାତ ଲେଖିବି, ସରି। ଠିକ ଅଛି। ଆକୁ ତମେ କରିପାରିବ ମିଶାଣ କରିକି ହରଣ, ନା କଷ୍ଟ ଅଛି? ଗୁରୁଜୀ, କରିପାରୁଛି। କେତେ ଆସିବ ମିଶାଣ କଲେ? ମୁଁ କରିଦଉଛି। 280 ଆସିଛି, ହେଲା? 280। ତାକୁ ହରଣ କରିକି ଲେଖିଲେ, ହରଣ କଲେ କେତେ ଆସୁଛି? 40 ଆସୁଛି, ହେଲା? ତ ମାନେ ଏଠି ହାରାହାରି ପ୍ରତି ଶ୍ରେଣୀରେ 40 ଜଣ ପିଲା ଥିଲେ। ହାରାହାରି ବୋଲେ ବୁଝିପାରିଲ? ମାନେ ଅତି କମରେ ଗୋଟେ ଶ୍ରେଣୀରେ 40 ଜଣ ପିଲା ରହୁଛନ୍ତି, ହେଲା?